ଆଜି ଅତ୍ୟନ୍ତ ଐତିହାସିକ ଦିନ। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ ନିମନ୍ତେ ଓଡ଼ିଶା ସ୍ୱାସ୍ଥ୍ୟ ସେବାକୁ ଏକ ବିଶେଷ ଦିଗକୁ ନେବା ପାଇଁ ଦୀର୍ଘ ଦିନର ଯେଉଁ ଦାବି ଥିଲା, ଦୀର୍ଘ ଦିନର ପ୍ରତୀକ୍ଷା ଥିଲା, ଦୀର୍ଘ ଦିନର ଅପେକ୍ଷା ଥିଲା ଭଦ୍ରକ ଜିଲ୍ଲାବାସୀଙ୍କର, ବିଭିନ୍ନ ସମାଜସେବୀ ସଂଗଠନ ଠାରୁ ଆରମ୍ଭ କରିକି ସ୍ୱେଚ୍ଛାସେବୀମାନଙ୍କ ପର୍ଯ୍ୟନ୍ତ, ଦଳ ମତ ଜାତି ଧର୍ମ ନିର୍ବିଶେଷରେ ପ୍ରତ୍ୟେକଟି ଭଦ୍ରକିଆ ଚାହୁଁଥିଲେ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନା ହେଉ। ଦୀର୍ଘ 2 ଦଶନ୍ଧିର ଏ ଆନ୍ଦୋଳନ କେତେଥର ଯେ ଭଦ୍ରକ ବନ୍ଦରେ ରୂପାନ୍ତରିତ ହେଇଛି, କେତେଥର ଯେ ବିଭିନ୍ନ ବ୍ଲକ ମାନଙ୍କରେ ସେଥିପାଇଁ ଆନ୍ଦୋଳନର ଡାକରା ଦିଆଯାଇଛି, କେତେ ଯେ ସାଧାରଣ ସଭା ହେଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ମାଧ୍ୟମରେ ଭଦ୍ରକରେ ମେଡିକାଲ କଲେଜ ସ୍ଥାପନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବଜେଟରେ ଘୋଷଣା କରିଛନ୍ତି। 1 ମାସ ମଧ୍ୟରେ ତାର ସମ୍ପୂର୍ଣ୍ଣ ଡିପିଆର୍ ପ୍ରସ୍ତୁତ କରାଯାଇକି କେଉଁଭଳି ଭାବରେ ତାହା ସ୍ଥାପନ କରାଯିବ ସେଥିପାଇଁ ସବିଶେଷ ବିବରଣୀ ଓ ନିର୍ଦ୍ଦେଶ ଦେବା ପାଇଁ ଏକ ଟାସ୍କ ଫୋର୍ସ ଗଠନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ ଜ୍ଞାପନ କରିବି ସମସ୍ତ ତମାମ ଜନସାଧାରଣ, ଧନ୍ୟବାଦ ଜ୍ଞାପନ କରିବି ତମାମ ନେତୃତ୍ୱ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର